ହାଏ ଫ୍ରେଣ୍ଡସ୍, ଆଉ କେମିତି ସମସ୍ତେ ଭଲ ଥିବେ ଆଶା କରୁଛି। ଆଉ ଆମେ ଆଜି ଏର୍ଣ୍ଣାକୁଲମରେ ଅଛୁ, ମେଡ଼ିକାଲ କଲେଜରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ଆସିଛୁ। ଆମର ଜଣେ ଭାଇ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ତାଙ୍କର ବହୁତ ଅସୁବିଧା ହେଇଛି, ସେଇଥିପାଇଁ ଆମେ ଏଇ ରାତିରେ ଅଛୁ ଏଇଠି। ଟାଇମ୍ ବର୍ତ୍ତମାନ ଦେଖିବା ଟାଇମ୍ କେତେଟା ହେଇଛି, ଘଣ୍ଟେ ଦେଖନ୍ତୁ, ଘଣ୍ଟେ ପଇଁତିରିଶ, ଘଣ୍ଟେ ପଇଁତିରିଶ ହେଇଛି ଟାଇମ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏତେ ରାତି ଯାଏ ପୁରା ଅନିଦ୍ରା, ପୁରା ଫୁଲ୍ ଅନିଦ୍ରା ହେଇକି ଅଛୁ, ଆଉ ସକାଳ ହେବନି, ଆଉ କେତେବେଳେ ଠିକ୍ ହେବ ଜାଣିନୁ। ଏବେ ଯାଏ ବି ଆମର କିଛି ସରିନାହିଁ, ଆମେ ଅଛୁ, ଆମେ ତିନି ଜଣ ଭାଇ ଯାକ ଅଛୁ। ଦେଖ ହସ୍ପିଟାଲ ଦେଖେଇ ଦେଉଛି, ବହୁତ ବଡ଼ ହସ୍ପିଟାଲଟା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭାଇମାନେ ବସିଛନ୍ତି, ତିନି ଜଣ ଆସିଛୁ, ଏଇଠି ଆମର ଭଣଜା ଟାଟା ମାରୁଛନ୍ତି, ଆମର ଭାଇନା ପୁରା ଦୁଃଖ ମୁଡ଼ରେ ଅଛନ୍ତି, ଭାଇ ବି ମାରୁଛନ୍ତି ତଥାପି ଖୁସି ଇଏରେ ବହୁତ। ଆମେ ଆଜି ବହୁତ ଦୁଃଖରେ ଅଛୁ, ଆଉ ଦୁଃଖ ଏଇଥିପାଇଁ ଯେ ଭାଇନାଙ୍କର ବହୁତ ପ୍ରୋବ୍ଲେମ, ଆଉ ରାତିରେ ବି ଆଜି ଆମର ଏ ହସ୍ପିଟାଲରେ ଏକା ରାତି ଅନିଦ୍ରା, ଆମର ଦିନ ରାତିଟା କଟିଗଲା। ହସ୍ପିଟାଲ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ବହୁତ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ହସ୍ପିଟାଲ, ଚାରିଆଡ଼େ ଦେଖେଇ ଦେଉଛି, ବହୁତ ପାର୍କ, ପାର୍କ ଭଳିଆ ବି ଫୁଲ ଗଛ, ବହୁତ ଗାର୍ଡ଼େନ ଗାର୍ଡ଼େନ ଅଛି, ଏଆଡ଼େ ପାର୍କିଂ ଗାଡ଼ି ସିଆଡ଼େ ଦୂରରେ ଅଛି। ଆଉ ଦେଖନ୍ତୁ ଆମେ ତ ଭିତରେ ଯାଇନୁ, ଭିତରେ ଗଲେ ସବୁକିଛି ଦେଖେଇବି। Thank you.
ଚେକ୍ କରୁଛନ୍ତି ଗାଡ଼ି ମାରିକି ଆପଣଙ୍କୁ ବାହାରିଛି ସେଥିପାଇଁ ମାସ ଦେଖିଛନ୍ତି।